ଦୀର୍ଘ ସମୟର କଥା। ଗୋଟିଏ ବଡ଼ ଜଙ୍ଗଲରେ ଗୋଟିଏ ବାଘ ଏବଂ ସିଂହ ରହୁଥିଲେ। ସେମାନେ ଉଭୟ ବହୁତ ବୁଦ୍ଧିମାନ ଓ ଶକ୍ତିଶାଳୀ ଥିଲେ। ଦିନେ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା ଯେ ପ୍ରକୃତରେ ଜଙ୍ଗଲର ରାଜା କିଏ ହେବ। ତାପରେ ସିଂହ ଓ ବାଘ ତୟ କଲେ ଯେ ଯିଏ ସବୁଠାରୁ ବଡ଼ ଉପକାର କରିବ ସେ ହିଁ ଜଙ୍ଗଲର ଅସଲି ରାଜା ହେବ। ପରବର୍ତ୍ତୀ ଦିନ ଜଙ୍ଗଲରେ ହଠାତ୍ ନିଆଁ ଲାଗିଗଲା। ଫଳରେ ପଶୁମାନେ ଡରିକି ଏଣେ ତେଣେ ଦୌଡ଼ିବାରେ ଲାଗିଲେ। ସିଂହ ଓ ବାଘ ଦେଖିଲେ ଯେ ନିଆଁ ଜୋରରେ ମାଡ଼ି ଆସୁଛି ଏବଂ ଛୋଟ ପଶୁମାନେ ହରିଣ, ଠେକୁଆ ଆଦି ବିପଦରେ ଅଛନ୍ତି। ଏସବୁ ଦେଖି ସିଂହ ତା ପଞ୍ଜାରେ ଗୋଟିଏ ଗଛକୁ ଭାଙ୍ଗି ରାସ୍ତା ତିଆରି କଲା, ଯାହାଦ୍ୱାରା ପଶୁମାନେ ସେଠାରୁ ପଳାଇ ପାରିଲେ। ହଠାତ୍ ତାପରେ ବାଘ ମଧ୍ୟ ପୋଖରୀ ନିକଟରେ ଏକ ସ୍ଥାନ ଖୋଜିଲା ଓ ପଶୁପକ୍ଷୀମାନଙ୍କୁ ସେଠାକୁ ନେଇଗଲା। ଯେତେବେଳେ ନିଆଁ ଲିଭିଗଲା, ସମସ୍ତ ପଶୁ ବଞ୍ଚିଗଲେ। ସେମାନେ ସିଂହ ଓ ବାଘଙ୍କୁ ଧନ୍ୟବାଦ ଜଣାଇଲେ। ସମସ୍ତ ପଶୁ ମିଳିମିଶିକି କହିଲେ, ଶକ୍ତି ନୁହେଁ, ବୁଦ୍ଧି ଓ ଭଲ ମନ ଦ୍ୱାରା ଅସଲି ରାଜା ହୁଏ। ତୁମେ ଦୁଇଜଣ ହେଉଛ ଆମର ପ୍ରକୃତ ରାଜା। ବାଘ ଓ ସିଂହ ପରସ୍ପରକୁ ଦେଖି ହସିଲେ ଓ କହିଲେ, ଆଜିଠାରୁ ଆମେ ସମସ୍ତେ ମିଶି ଜଙ୍ଗଲର ରକ୍ଷା କରିବା।